ରଘୁନାଥ ନଗର ମଠରେ ଯେଉଁ କୃଷ୍ଣ ମଠରେ ବାବା ପ୍ରକାଶ ବାବା ପ୍ରଫୁଲ୍ଲ ଯେଉଁଭଳି କାଣ୍ଡଖାରଣା କରନ୍ତି ତାହା ଅତି ଲଜ୍ଜାଜନକ କଥା। ତା ଏ ଅଞ୍ଚଳ ଚର୍ଚ୍ଚାର ବିଷୟ ପାଲିଛି। କିନ୍ତୁ କିଛି ଦିନ ତଳେ ଆମ ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ସେ ଡାକିଲେ ଏବଂ କହିଲେ ତୁମେ ରାଧା ବେଶ ହୁଅ ମୁଁ କୃଷ୍ଣ ବେଶ ହେବି। ଏକଥା କହି ତା ସହିତ ଯୌନ ବ୍ୟଭିଚାରୀ କଲେ, ଯେଉଁଟାକି ସେ ବହୁତ ବିକଳ ପଳାଇ ଆସିଲା। ଏବଂ ଏ ପ୍ରସଙ୍ଗକୁ ନେଇକି ଥାନାରେ ଖଣ୍ଡଗିରି ଥାନା FIR ହେଇଛି। ଏବଂ FIR ହେବା ସତ୍ତ୍ୱେ ମଧ୍ୟ ଖଣ୍ଡଗିରି ପୋଲିସ କୌଣସି ଆକ୍ସନ ନେଇନାହିଁ। ଏବଂ ଏବେ ଆପଣଙ୍କର ଏବେ ଆମେ ଚାହୁଁଛୁ ସେଇ ଭଣ୍ଡ ବାବା ପ୍ରକାଶ ପ୍ରଫୁଲ୍ଲକୁ ଗିରଫ କରାଯାଉ। ତା ସହିତ ଜମି ମାଫିଆ ଅଜୁ ଜେନା ଏବଂ ଲକ୍ଷ୍ମୀନାରାୟଣ ପଣ୍ଡାକୁ ମଧ୍ୟ ଗିରଫ କରାଯାଉ। କ'ଣ ସେଠି ଅସୁବିଧା ହେଉଛି? ସେ ଲକ୍ଷ୍ମୀନାରାୟଣ ପଣ୍ଡା ଆମର ଜମି ହଳପ କରିଛି, ଆମକୁ ଗଲେ ମାଡ଼ ଗାଳି ଦେଉଛି, ଆମକୁ ସେ ଜାଗାରୁ ପେଲିକି ପକାଉଛି, ଫୋପାଡ଼ୁଛି, ଆମକୁ ସେମିତି ଅତ୍ୟାଚାର କରୁଛି। ଆମେ ଚାହୁଁଛୁ ତାକୁ ଗିରଫ କରାଯାଉ। କ'ଣ ହେଉଛି ଅସୁବିଧା? ସେ ମଠରେ ଏଇ ଝିଅ ବୋହୂମାନଙ୍କ ସାଥିରେ ଏଇଭଳିଆ କାଣ୍ଡ କରୁଛି ଆଉ।